श्रीमद्भागवत चतुर्थ स्कंध अष्टविंश अध्याय। श्रीकृष्ण पाद पद्म चिंती सहर्षे मैत्रेय कहन्ति। मैत्रेयोवाच तदन्ते शृण हे विदुर से पुरंजनर विचार। नारदोवाच नारद कहन्ति राजन एवि कहिबा दिव्य ज्ञान। जवन अधिपति जेहि ताहार नाम भय कही। सैन्यादि व्याधि गणे तार संगते थान्ति निरंतर। प्रज्वर काल कन्या बेनी एहांकु राजा संगे घेनी। ए सर्वे संगते चलन्ति जे दिगे विजये नृपति। से एक दिने नृपवर संगते सैन्य जराज्वर। से मोहि भ्रमण करन्ते देखिला काल कर्म गते। जे पुरे थिला पुरंजन ता बेगे बेढ़िला जवन। जे किछि पृथ्वीरे वैभोग सकल से पुरे संजोग। से पुरे द्वारी वृद्ध अहि निर्भये पुर जगी थाई। ए पंचभूते देह जेते ताकु न छाड़े कदाचिते। ब्रह्मांड मध्ये देह बहि ताकु जीणन्ति केहि नाही। ब्रह्मादि सुर मुनि देवा भये करन्ति ताकु सेवा। ताकु जीणन्ता जेवा जन निश्चिन्ते रहे निज स्थान। जवने से पुर नासिले जे पुरे पुरंजन थिले। से काल कन्या संगे थिला सत्वरे से पुरे पशिला। बले से कला बई भोग कांति बल वीर्य संजोग। से नारी जारे स्परसई से प्राणी उठी न पारई। अग्रे से नारी प्रवेशिला जेते जवन बल थिला। सर्वे से द्वार मार्गे गले प्रवेशी पुर विनाशिले। पुर उजाड़े भय करी से पुरंजन दंडधारी। बहुत संताप से कला निर्बले शंकिते रहिला। से राजा क्रोधे अभिमानी देखिला स्वकुटुंब हानि। स्नेहानुबंधन छाड़ई आकुले संतापे शोचई। से काल कन्या आसी बेगे राजा कुकोल कला सोगे। तार स्परशे महाराये होइला नष्ट कांतिकाये। कृपण विषयी राजन होइला तसंग पाइण। प्रज्ञा जे हेला तार नाश सघने छाड़ई निश्वास। जवन गंधर्वे पशिले राज ऐश्वर्य विनाशिले। से पुर क्षीण देखी तार पुत्रादि छाड़िले आदर। आत्मीय लोक जेते कही देखिला पूर्व स्नेह नाही। ता पत्नी ठारे जेते प्रीति देखिला अस्नेह अनीति। आत्मा को जराग्रस्त कला पंचाल विषयता गला। दुरंत चिंता पाई राये न देखे तरिबा उपाये। से कन्या स्परशे निर्बल एकांते झुरे महिपाल। निर्बल देखि निज देह छाड़िला पुत्र आदि स्नेह। स्वपर लोक चिंता गला से काल कन्या एका कला। से पुर छाड़िबारे मन रोदन करे अनुक्षण। न पारे सही दुख घोर से निश्चे छाड़िब शरीर। भ्रमता हेला निज मति आतुरे भाड़ई नृपति। भयर अग्रज प्रज्वर आच्छादी रहिला से पुर। ए सर्वे पुर मार्गे रही प्रचंड तेजे कोप बही। सान भ्रातार प्रिय अर्थे से पुर दहिला तुरीते।
ପୁର ଦହନ ଯହୁଁ ହେଲା ସେ ରାଜା ମହାଭୟ କଲା। ସେ ପୁରବାସୀ ଯେତେ ଥିଲେ ସଭଏ ସକଳେ କମ୍ପିଲେ। ଯବନେ ପୁର ଦେଲେ ଦହି ରାଜକନ୍ୟାର ପଛେ ରହି। ସଭଏ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି ଛନ୍ନ ହୋଇ। ଯବନ ପୁର ନେଲେ ବେଗେ ସେ କାଳ କନ୍ୟା ଘେନି ସଙ୍ଗେ। ଭୟର ଅଗ୍ରଜ ପ୍ରଜ୍ୱର ପୁର ନାସିଲେ ବେଗେ ତାର। ଦେଖିଣ ବିଷାଦେ ନୃପତି ରୋଦନ କଲା ଭୟେ ଅତି। ବହୁତ କଷ୍ଟେ ସେ ରାଜନ ପୁର ଛାଡ଼ିତେ କଲା ମନ। ଯେସନେ ବୃକ୍ଷ କ୍ରୋଟେ ଆଦି ଅନଳ ତେଜ ତାପେ ଦହି। ଯେସନେ ବୃକ୍ଷ କ୍ରୋଟେ ଅହି ଅନଳ ତେଜ ତାପେ ଦହି। ସେ ଯେହ୍ନେ ସେ ସ୍ଥାନ ଉପେକ୍ଷି ରହେ ଅତ୍ୟନ୍ତ ଭୟେ ଦୁଃଖୀ। ତେସନେ ଛାଡ଼ି ନିଜ ପୁରୀ ସେ ରାଜା ବହୁ ଚିନ୍ତା କରି। ହସ୍ତ ଚରଣ ତାନ ଚଳେ ପୌରୁଷ ଗନ୍ଧର୍ବେ ହରିଲେ। ଯବନ ଶତ୍ରୁ ବ୍ୟାଧି ରୂପେ କଷ୍ଟ ନିରୋଧ କଲା କୋପେ। ମୂଢ଼ ଦୁର୍ମତି ସେ ରାଜନ ରୋଦଇ ନ ଛାଡ଼ି ଜୀବନ। ନ ଛାଡ଼ି ପାରେ ସ୍ନେହ ଚିତ୍ତେ ରାତ୍ର ଦିବସ ଭାଳେ ନିତ୍ୟେ। ଏ ମୋର ପୁତ୍ର କନ୍ୟା ଯେତେ ମୋ ବିନା ବଞ୍ଚିବେ କେମନ୍ତେ। ଜାମାତା ବନ୍ଧୁ ପରିଷଦ ଅପରେ ଗୃହାଦି ସମ୍ପଦ। ମୁଁ ଏବେ ପୁର ପ୍ରତେଜିଲେ ଏ ସର୍ବେ ନ ବର୍ତ୍ତିବେ ଭଲେ। ସ୍ୱପତ୍ନୀ ସହିତେ ରାଜନ ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି ଏ ବହୁ ଦୁଃଖ ନ ସହିବି। ମୋର ଅଭାବେ ଏ କାମିନୀ ଭାଳିବ ସ୍ୱକୁଟୁମ୍ବ ଘେନି। ବାଳକ କନ୍ୟା ଯେତେ ମୋର ପାଇବେ ବହୁ ଦୁଃଖ ଘୋର। ବିଦେଶୀ ରାଜା ରାଜ୍ୟ ନେବେ ଏହାଙ୍କୁ ବହୁ ଦୁଃଖ ଦେବେ। ବାଳକେ ହୋଇବେ ଅନାଥ ତା ଦେଖି ରୋଦିବ ବହୁତ। ଏ ସ୍ତ୍ରୀ ପ୍ରାଣ ଗୁଣମଣି ମୋ ବିନୁ ନସିବ ତରୁଣୀ। ସ୍ନାନ ଭୋଜନ ମୁଁ ନ କଲେ ଏ ରାଣୀ ନ କରେ ବିକଳେ। ସୁଗୁଣବତୀ ମୋ ଘରଣୀ କେମନ୍ତେ ପ୍ରତେଜିବି ପୁଣି। ଏହାର ଗୁଣ ଅଛି ଯେତେ ମୁଁ କହି ପାରିବଇଁ କେତେ। ସେ ମୋର କ୍ରୋଧ କାଳ ଜାରି ଜ୍ଞାନେ ପ୍ରବୋଧ ଦେଇ ଭଲେ। ସେ ମୋର କ୍ରୋଧ ଜାରି କଲେ ଜ୍ଞାନ ପ୍ରବୋଧ ଦେଇ ଭଲେ। ମୁଁ ଯେବେ କ୍ରୋଧ ବହି ତାରେ ସ୍ଥିର ସେ ରହଇ ଭୟରେ। ମୋର ବିଚ୍ଛେଦ ଏ ସୁନ୍ଦରୀ ବିରହ ଦୁଃଖେ ନିତ୍ୟେ ଝୁରି। ମୋର ଆପଦ ଚିନ୍ତା କାଳେ ସେ ପ୍ରତିବୋଧ ଦେଇ ଭଲେ। ଏ ଗୃହ ଧର୍ମ ନ କରିବ ବ୍ୟାକୁଳ ଚିନ୍ତାରେ ମଜ୍ଜିବ। ଏ ପୁତ୍ର କନ୍ୟା ନ ଚାହିଁବ ମୋ ଅନ୍ତେ ଅବଶ୍ୟ ମରିବ। ଏ ପୁତ୍ର କନ୍ୟା ମାତୃହୀନେ ଦୁଃଖିତ ହେବେ ଆଶ୍ରେ ବିନେ। ମୋ ଅନ୍ତେ ଏ ସର୍ବେ ମରିବେ କିବା ଭକ୍ଷିବେ ଚାହିଁଥିବେ। ଆଶ୍ରୟ ନ ପାଇ ଶୟଳେ ଅବଶ୍ୟ ମରିବେ ଆକୁଳେ। ସମୁଦ୍ର ମଧ୍ୟେ ଯେହ୍ନେ ନାବ ଭଗ୍ନେ ନଶନ୍ତି ପ୍ରାଣୀ ସର୍ବ। ଏ ସର୍ବେ ତେସନେ ମରିବେ ମୋ ଅନ୍ତେ କେହି ନ ଜୀଇବେ। ଏମନ୍ତ ଅଜ୍ଞାନ ବୁଦ୍ଧିରେ ସେ ନିତ୍ୟେ ବହୁ ଶୋକ କରେ। ଏମନ୍ତ ଭାଳନ୍ତେ ରାଜନ କାଳ ହୋଇଲା ଅବସାନ। ରାଜାକୁ ଧରି ନେବା ପାଇଁ ଭୟ ମିଳିଲା ବେଗ ହୋଇ।
ପଶୁର ପ୍ରାୟ ବନ୍ଦୀ କଲା ତକ୍ଷଣେ ଉପ୍ରୋଧ ତେଜିଲା। ଧରିଣ ଯବନଙ୍କୁ ବଳେ ଆପଣା ସ୍ଥାନକୁ ସେ ନେଲେ। ତା ଅନୁଚର ଯେତେ ଥିଲେ ଜଣେ ସପକ୍ଷ ନୋହିଲେ। ସେ ସର୍ବେ ଆକୁଳେ ଶୋଚନ୍ତି ରାଜାକୁ ସୁମରି କାନ୍ଦନ୍ତି। ଦ୍ୱାରେ ଯେ ଥିଲା ବୃଦ୍ଧ ଅହି ସେ ଛାଡ଼ି ଗଲା ବେଗ ହୋଇ। ସେ ରାଜା ସଙ୍ଗତେ ଗମିଲା ତା ଅନ୍ତେ ପୁର ନଷ୍ଟ ଗଲା। ଯବନ ବଳ ବଳବନ୍ତେ ରାଜାକୁ ଧରି ଓଟାରନ୍ତେ। ସେ ଅତି ବ୍ୟାକୁଳେ ରାଜନ ରୋଦନ କରେ ଉଚ୍ଚସ୍ୱନ। ମୃତ୍ୟୁଦଣ୍ଡେ ତା ଫାଡ଼େ ଦେହି ସେ ଦୁଃଖ କେ ବାପାରେ ସହି। ଯେସନେ ସୁଚିରନ୍ଧ୍ର ଗତେ ମତ୍ତ ବାରଣ ଉଛୁଡ଼ନ୍ତେ। ତେସନେ ପୀଡ଼ିତ ଶରୀର ଦୁଃସହ ଦୁଃଖ ମୃତ୍ୟୁ ଘୋର। ଏମନ୍ତେ ପ୍ରାଣତ୍ୟାଗ କାଳେ ଜୀବ ଭ୍ରମଇ ଦୟାକୁଳେ। ସେ ରାଜା ଅଜ୍ଞାନ ହୋଇଲା ବେଳେ ଶ୍ରୀହରି ନ ଚିନ୍ତିଲା। ଶ୍ରୀକୃଷ୍ଣ ନ ଭଜିଲା ଯେଣୁ ଏ ମୃତ୍ୟୁ ଭୟ ତାର ତେଣୁ। ଯଜ୍ଞାଦି ପୁଣ୍ୟ କର୍ମ ଯେତେ ରକ୍ଷଣେ ନୋହିଲେ ସମର୍ଥେ। ସେ କାମ୍ୟ କର୍ମେ ଯଜ୍ଞ କରି ଅନେକ ପଶୁ ଥିଲା ମାରି। ନିର୍ଦ୍ଦୋଷ ଜୀବଙ୍କୁ ରାଜନ ଯଜ୍ଞେ ବଧିଲା ପ୍ରତିଦିନ। ସେ ରୋଷ ମନେ ଧରିଥିଲେ ତକ୍ଷଣେ ରାଜାକୁ ଭେଟିଲେ। ବେଗେ ବେଢ଼ିଲେ ପଶୁଗଣ କୁଠାର କଲେ ପ୍ରହାରଣ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି କାଟନ୍ତି ସେ ଦୁଃଖ ସୁମରି। ତୁଳା ପ୍ରମାଣେ ଅବଶେଷେ ସେ ପଶୁଗଣ ଅତି ରୋଷେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏଁ ନିର୍ଦ୍ଦୟ ଚିତ୍ତେ ସେ ନିର୍ଭୟେ। ଦୁଃସହ ଦୁଃଖ ପୀଡ଼ା ଯେତେ ସହଇ କର୍ମର ଆୟତ୍ତେ। ଏଣୁ କୁସଙ୍ଗ ଦୋଷ ତାର ହୋଇଲା ମହା ଦୁଃଖ ଘୋର। ସେ ସ୍ତ୍ରୀ ବଶେ ବଶ ହୋଇ ସେବକ ଜନ ପ୍ରାୟ ଥାଇ। ତା ବଶେ ହୋଇଲା ଅଧୀନ ହରିଲା ତାର ପୂର୍ବ ଜ୍ଞାନ। ହରି ଚରଣେ ନ ଭଜିଲା ଏ ଘେନି ଏ କଷ୍ଟ ଲଭିଲା। ପଡ଼ିଲା ଅନ୍ଧତମ ଘୋରେ କିଛି ନ ସ୍ଫୁରେ ତା ମନରେ। କୃଷ୍ଣ ଅଭାବେ ମୂଢ଼ମତି ଏଣୁ ତୁରନ୍ତ ମ୍ଲେଚ୍ଛ ଗତି। ନରକେ ବହୁ ସମ୍ବତ୍ସର ଭୋଗ ସେ କଲା ନୃପବର। ପୀଡ଼ିତ କର୍ମର ଅବଶେଷେ ପୂର୍ବ କର୍ମ ପାପ ଦୋଷେ। ଏମନ୍ତେ ନାନା ଦୁଃଖେ ପଡ଼ି ଯେଣୁ ସ୍ୱଧର୍ମ ମାର୍ଗ ହୁଡ଼ି। ଈଶ୍ୱର ବାକ୍ୟ ବେଦବାଣୀ ଅଜ୍ଞାନେ ତେଜିଲା ନ ଜାଣି। ସେ ପାପ ଅନ୍ତେ ଜନ୍ମ ତାର ବିଦର୍ଭ ରାଜାର ମନ୍ଦିର। ସେ ରାଜା ମରଣ ସମୟେ ସ୍ତ୍ରୀ ସଙ୍ଗ ଭାବିଲା ହୃଦୟେ। ତେଣୁ ସେ ପ୍ରମଦା ହୋଇଲା ପୁରୁଷ ଅଙ୍ଗ ପ୍ରତେଜିଲା। ସେ ପତିବ୍ରତା ସଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ। ଏଣୁ ସୁସଙ୍ଗେ ମୋକ୍ଷ ପ୍ରାଣୀ ଜ୍ଞାନେ ଭକତି ପରିମାଣି। ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ମଳୟ ଧ୍ୱଜ ନାମେ ରାଜା ସେ କୃଷ୍ଣ ଭକ୍ତ ମହାତେଜା। କନ୍ୟାର ରୂପ ଗୁଣ ଶୁଣି ଚିତ୍ତେ କଳ୍ପିଲା ନୃପମଣି। ସେ ସୈନ୍ୟ ସାମନ୍ତ ସାଜିଲା ବିଦର୍ଭ ଦେଶେ ବିଜେ କଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ବଳେ ହରିଲା ତଦୁଲଣି ବିବାହ କଲା ନୃପମଣି। ମଳୟ ଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ କନ୍ୟା ଗର୍ଭେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମତି।
ସେ ରାଜା ସଦୃଶ କୁମାରୀ ପ୍ରସବ କଲା ତାର ନାରୀ। ଶ୍ରୀକୃଷ୍ଣ ଶୋଭରୁଚି ନାମ ତା ନାମ ଦେଲେ ସେ ରାଜନ। ଶପଥ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଯେ ଆଦି ଏ ସପ୍ତ ନାମେ ଭକ୍ତି ସିଦ୍ଧି। ଏଣୁ ଅନେକ ତାହାଙ୍କର ଅର୍ବୁଦ ଅର୍ବୁଦ କୁମର। ବଂଶର ସଂଖ୍ୟା ତା ନ ଯାଇ ଅସଂଖ୍ୟ ଅପ୍ରମିତ ହୋଇ। ସେ ମନ୍ୱନ୍ତର ଭୋଗ କଲେ ଆନନ୍ଦେ କୃଷ୍ଣଙ୍କୁ ଭଜିଲେ। ମଳୟ ଧ୍ୱଜର ଦୁହିତା ସେ ଜ୍ଞାନବତୀ ଧୃତବ୍ରତା। ଅଗସ୍ତି ତାରେ ବିଭା ହେଲେ ତା ଗର୍ଭେ ଦୃଢ଼ଚ୍ୟୁତ ହେଲେ। ମଳୟ ଧ୍ୱଜ ରାଜ ଋଷି ପୁତ୍ରଙ୍କୁ ଡକାଇଲେ ବସି। ବିଭାଗ କରି ରାଜ୍ୟଖଣ୍ଡ ପୁତ୍ରଙ୍କୁ ଦେଲେ ଛତ୍ରଦଣ୍ଡ। କୃଷ୍ଣ ଭଜନେ ନର ସାଇ ରହିଲେ କୁଳାଚଳେ ଯାଇ। ତାର ବିଦର୍ଭୀ ନାମେ ଯାୟା ଛଡ଼ିଣ ଗୃହସୁତ ମାୟା। ସେ ରାଜା ପଛେ ଗୋଡ଼ାଇଲା ସୁଧାଂଶୁ ପଛେ ଶୋଭା ଗଲା। ସେ କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର। ତୀର୍ଥଙ୍କ ନାମ ଏକା ଏକା ଯେ ତାମ୍ରପର୍ଣ୍ଣି ବଟୋଦକା। ଅପରେ ଚନ୍ଦ୍ରବସା ନାମ ଏ ଆଦି ପୁଣ୍ୟ ତୀର୍ଥ ଧାମ। କୃଷ୍ଣ ଭକତି ସୁସାଧନେ ତପ ଆଚରି ଶୁଦ୍ଧ ମନେ। ସେ ପୁଣ୍ୟ ତୀର୍ଥେ ଜଳେ ନୀତି ସ୍ନାନାଦି କର୍ମ ଯେ କରନ୍ତି। ଦୁରନ୍ତ ବାହ୍ୟ ଅନ୍ତମଳ ସେ ଜଳେ ହୋଇଲା ନିର୍ମଳ। ତପସାଧନେ ଅତିରେକ ଭକ୍ଷି ଫଳମୂଳ ଅଧିକ। ପୁଷ୍ପ କୋମଳ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ। କଠୋର ତପ ଆଚରିଲେ ଶରୀର ତପେ ଶୁଭାଇଲେ। ଶରୀର ତପେ ସୁଖାଇଲେ। ଶୀତ ଉଷ୍ଣାଦି ତ୍ରୟ ତାପ କ୍ଷୁଧା ପିପାସା ତେଜି ଭୂପ। ଦୁଃଖ ସୁଖାଦି ସମତରେ ଶୋକ ହର ସେ ଏକ କରେ। ଏ ସର୍ବ ଜିଣି ସେ ରାଜନ ନିର୍ମଳ ପ୍ରକାଶିଲା ମନ। ମିତ୍ର ଅଇରି ସମ ତାର ଲାଭ ଅଲାଭ ଏକାକାର। ଏ ରୂପେ ଘୋର ତପ କଲେ ବ୍ରହ୍ମରେ ଆତ୍ମା ନିରୋପିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର ସ୍ଥାଣୁ ସମାନେ ହୋଇ ସ୍ଥିର। ସତେବର ସଦେବ ମାନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ଶ୍ରୀ ବାସୁଦେବେ କରି ରତି ଦେହ ବିଷୟ ନ ଜାଣନ୍ତି। ଆତ୍ମାକୁ ଆତ୍ମାରେ ଦେଖିଲେ ଆନନ୍ଦ ସାଗରେ ବୁଡ଼ିଲେ। ସେ ଆତ୍ମା ବ୍ୟାପିତ ସକଳ ନ ଘେନେ ବିଷୟ ଜଞ୍ଜାଳ। ନିଶ୍ଚେ ଜାଣିଲେ ମିଥ୍ୟାମୟେ ଏ ସର୍ବ ସପନର ପ୍ରାୟେ। ଯେ ଶନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତ୍ତେ। ନାନା ବିକାର ସେ ଦେଖଇ ଶିର ଛେଦନ ହେଉଥାଏ। ପ୍ରତ୍ୟକ୍ଷେ ମଣେ ତାହା ସତ୍ୟ ଅଜ୍ଞାନ ମୋହେ ଭ୍ରମେ ଚିତ୍ତ। ତହିଁ ଆତ୍ମାର ଲିପ୍ତ ନାହିଁ ଏ ରୂପେ ଆତ୍ମା ସର୍ବଦେହୀ। ଯେ ହରି ଗୁରୁ ଭଗବାନ କହିଣ ଥିଲେ ଦିବ୍ୟ ଜ୍ଞାନ। ସେ ଜ୍ଞାନ ଦୀକ୍ଷା ଦୀପ ପାଇ ଦେଖିଲେ ଆତ୍ମା ସର୍ବଠାଇଁ। ବ୍ରହ୍ମକୁ ଆତ୍ମାରେ ଦେଖିଲେ ଆତ୍ମାକୁ ବ୍ରହ୍ମେ ନିରୂପିଲେ। ଯେ କିଛି ଭେଦ ବୁଦ୍ଧି ଥିଲା ସେ ସର୍ବ ଅଜ୍ଞାନ ଖଣ୍ଡିଲା। ଏ ରୂପେ ଛାଡ଼ି କଳିବର ସେ ଯୋଗ ବଳେ ଯୋଗେଶ୍ୱର। ନିଶ୍ଚଳ ଯୋଗାସନେ ରାଏ ଦିଶନ୍ତି ଧ୍ୟାନେ ଥିଲା ପ୍ରାୟେ। ବିଦର୍ଭ ସୁତା ପତିବ୍ରତା ଛାଡ଼ି ବିଷୟ ଭୋଗ ଚିନ୍ତା।
ଖଣ୍ଡିଅମ୍ବର ପରିଧାନ ବେଣୀ ପ୍ରବନ୍ଧ କେଶମାନ। ପତି ସମୀପେ ବସିଥାଇ ଦେଖନ୍ତେ ଅତି ଶୋଭା ପାଇ। ଯେସନେ ଅଗ୍ନିଶିଖାହୀନ ସେ ରୂପେ ଦିଶନ୍ତି ରାଜନ। ରାଜା ହୋଇଲେ ମୃତ୍ୟୁଗତ ରାଣୀ କି ନୋହିଲା ବିଦିତ। ସୁସ୍ଥିର ଆସନେ ନୃପତି ରାଣୀ ସେବାରେ ନ ଜାଣନ୍ତି। ସ୍ୱାମୀ ଚରଣେ ହସ୍ତ ଦେଲେ ଉଷ୍ମତା ଭାବ ନ ଜାଣିଲେ। ଦେଖିଲେ ପ୍ରାଣ ନାହିଁ ଦେହେ ରାଣୀ ଅଜ୍ଞାନ ଶୋକ ମୋହେ। ଦୁରନ୍ତ ଚିନ୍ତା ଭରେ ରାଣୀ ପଡ଼ିଲା ମୃତ୍ୟୁ ଶବ ଜାଣି। ଅତି ବିଚ୍ଛେଦ ମନ ଦୁଃଖେ ବଚନ ନ ସ୍ଫୁରେ ତା ମୁଖେ। ଯୂଥ କୁରଙ୍ଗୀ ସଙ୍ଗହୀନେ ଏକାକୀ ଭାଳଇ ଯେସନେ। ତେସନେ ରାଣୀ ଛନ୍ନ ହୋଇ ଦୁଃଖେ ସେ ରୋଦନ କରଇ। ନିକଟେ ଜ୍ଞାତି ବନ୍ଧୁ ଜନ ନ ଦେଖି ଅତି ଭୟେ ଛନ୍ନ। ରୋଦଇ ବିଚିତ୍ର ବିଳାପେ ସେ ଘୋର ବନେ ମନସ୍ତାପେ। ଉଠ ହେ ନୃପତି କେଶରୀ ଏ ଘୋର ନିଦ୍ରା ପରିହରି। କ୍ଷତ୍ରିୟ ଧର୍ମ ଏ ନୁହଁଇ ଶତ୍ରୁ ହସିବେ ନିନ୍ଦା ବହି। ଏ ଯେ ଦୁର୍ଜୟ ଶୋକ ମୋର ଭୋ ନାଥ ବେଗେ ପରିହର। ଶୋକେ ଅଜ୍ଞାନେ ମନ ତାପେ ସେ ଅତି ରୋଦଇ ଦୁରାପେ। ଉଦଧି ଧର୍ମ ଏ ତୁମ୍ଭର ଆରତ ଜନ ଦୁଃଖ ହର। ପ୍ରଜା ଏ ହୋଇବେ ନିରେଖ ଆଶ୍ରୟ ନ ପାଇ ବିମୁଖ। ରାଜତ୍ୱ ଧର୍ମ ଏ ତୁମ୍ଭର ଆରତ ଜନ ଦୁଃଖ ହର। ଏମନ୍ତେ ଅତି ମନସ୍ତାପେ କହେ ବିଭ୍ରମେ ସେ ବିଳାପେ। ମୁଁ ଏବେ କେମନ୍ତେ ବଞ୍ଚିବି କାହାର ଚରଣେ ସେବିବି। ତୋ ମୁଖ କମଳ ଅଭାବେ ମୋ ପ୍ରାଣ ରହେ କିମ୍ପା ହୃଦେ। ଏ ମୁଖ ଦାରୁଣ ଜୀବନ ନ ଯାଇ ରହିଛି ଅଜ୍ଞାନ। ତା ଅଶ୍ରୁ ଉଦକ ନିର୍ଝରେ ନୟନୁ ପଡ଼ଇ ଭୂମିରେ। ହିମାଦ୍ରି ଶିଖେ ଚନ୍ଦ୍ର ଯେହ୍ନେ ତା ମୁଖ ପଙ୍କଜ ତେସନେ। କୁଚ ଅମ୍ବର ଧୌତ କରି ଯେହ୍ନେ ସ୍ରବିତ ସୁରବାରି। ଏ ରୂପେ ଚିନ୍ତାର୍ଣ୍ଣବ ଘୋରେ ସେ ରାଣୀ ବୁଡ଼ିଲା ନିର୍ଭରେ। ଏମନ୍ତେ ପଡ଼ି ପାଦେ ପଡ଼ି ରୋଦଇ ଶିରେ କରତାଡ଼ି। ସେ ରାଣୀ କରନ୍ତେ ରୋଦନ ବେଳ ହୋଇଲା ଅବସାନ। ଏ ବନ ଘୋରେ ସଙ୍ଗ ନାହିଁ ରୋଦନ କାଳ ଏ ନୁହଁଇ। ସତ୍ୱରେ ଉଠିଣ ତରୁଣୀ ଶୁଷ୍କ ଇନ୍ଧନ ବେଗେ ଆଣି। ଚିତା ସଂଯୋଗୀ ବେଗବନ୍ତେ ସେବନେ ନିର୍ଜନେ ଏକାନ୍ତେ। ସ୍ୱାମୀଙ୍କି ତହିଁ ନିବେଶିଲା ବିଧାନେ ମୁଖାଗ୍ନି ସେ ଦେଲା। ଅନୁଗମନେ ଯିବା ପାଇଁ ବସିଲା ସ୍ୱାମୀ ପଦ ଧ୍ୟାଇ। ଅନଳ ପ୍ରଦକ୍ଷିଣ କଲେ ସ୍ୱାମୀ ସଙ୍ଗତେ ଯିବା ବେଳେ। ଅଦ୍ଭୁତେ ବ୍ରାହ୍ମଣ ମିଳିଲେ ସେ ତାର ପୂର୍ବ ସଖୀ ଥିଲେ। ଅଦ୍ଭୁତେ ବ୍ରାହ୍ମଣ ମିଳିଲେ ସେ ତାର ପୂର୍ବେ ସଖା ଥିଲେ। ସେ ବିପ୍ର ରାଣୀ ହସ୍ତ ଧରି କହେ ପ୍ରବୋଧି ଶାନ୍ତ କରି। ବ୍ରାହ୍ମଣ ବାଚ ଶୁଣ ସୁନ୍ଦରୀ ମନୋହାରୀ କେ ତୁମ୍ଭେ ଅଟ କାହା ନାରୀ। ଏକେ ଶୟନେ ତୋର କତି କାପାଇଁ ବିଳପୁ ଯୁବତୀ। ସୋମରି କାନ୍ଦୁ ଯାର ପାଇଁ ଏ ତୋର ଦୁଃଖ ନ ଘେନଇ। ତୁ ଯେ ବିଳପୁ ଅବିଚାରେ ଏ ତୋର ସ୍ନେହ ଛାଡ଼ି ଦୂରେ। ଗମିଲା ନିଜ କର୍ମ ବଳେ ତୋତେ ନିବେଶି ଶୋକାନଳେ। ତୁ ତାହା ନ ବୁଝୁ ସୁନ୍ଦରୀ ବିଅର୍ଥେ ମରୁ ଶୋକ କରି। ଯେ ପତି ହୋଇଥିଲା ତୋର ସେ ଯିବ ଆତ୍ମାଟି ମୋହର।
ଯେଣୁ ତୁ ଆତ୍ମା ନ ଚିହ୍ନିଲୁ ଏଣୁ ଅଜ୍ଞାନେ ନିମଜ୍ଜିଲୁ। ମୋ ପୂର୍ବ ସଖାଟି ତୋହର ତୁ ପ୍ରାଣ ସଖୀ ଅଟୁ ମୋର। ଆପଣା ସଖା ନ ଚିହ୍ନିଲୁ ଏ ମାୟା ମୋହେ ନିମଜ୍ଜିଲୁ। ତୁ ମୋତେ ଛାଡ଼ି ଏହା କରି ଅଇଲୁ ମୃତ୍ୟୁ ଭୟ ପୁରୀ। ଏ ଭୂମି ବୈଭୋଗ କଲୁ ମୋ ସଙ୍ଗ ଏ ରସୁ ତେଜୁଲୁ। ତୁ ଆମ୍ଭେ ଏକ ବେନି ଅଂଶ ଏ ମାନ ସରୋବରେ ବାସ। ଏ ବେନି ଅଂଶ ହଂସ ହୋଇ ସେ ଗୃହ ଛାଡ଼ି ଯେ ନ ଯାଇ। ସହସ୍ରେ ଯୁଗ ପର୍ଯ୍ୟନ୍ତେ ମାନସେ ରହିଲୁ ଏକାନ୍ତେ। ତୁ ମୋତେ ଛାଡ଼ିଣ ସେଠାରେ ଅଇଲୁ ଏ ମହି ଭୋଗରେ। ପ୍ରବେଶୀ ଏ ମର୍ତ୍ତ୍ୟ ମଣ୍ଡଳ ଏଥି ଦେଖିଲୁ ଦିବ୍ୟ ସ୍ଥଳ। ସେ ପୁରେ ଏକ ନାରୀ ଥିଲା ସେ ତୋର ମନ ବନ୍ଦୀ କଲା। ତା ବଶେ ନୋହେ ତୋ ଆୟତ୍ତ ମିଥ୍ୟାଭିଳାଷେ ମୋହ ଚିତ୍ତ। ସେ ନଗ୍ରେ ପଞ୍ଚ ଉପବନ ନବ ଦୁଆରେ ଶୋଭାବନ। ସେ ନବଦ୍ୱାରେ ନିରୁପମ ଦେବ ମାନବେ ମନୋରମ। ରକ୍ଷଣେ ଏ ଦ୍ୱାରପାଳ ସେ ତ୍ରୟ କୋଠାରେ ବିସ୍ତାର। ଅପରେ ଅଛି କୁଳସଟ ବସାଇ ଭଲେ ପଞ୍ଚହାଟ। ପଞ୍ଚ ଯେ ପ୍ରକାରେ ପ୍ରକୃତି ଏକଇ ନାରୀ ରୂପବତୀ। ଏ ପାଞ୍ଚ ଇନ୍ଦ୍ରିଙ୍କ ବିଷୟ ଆରାମ ତହିଁରେ ନିଶ୍ଚୟ। ଏକଇ ପ୍ରାଣ ତହିଁ ଦ୍ୱାରି ସେ ନବଦ୍ୱାର ରକ୍ଷାକାରୀ। ପୃଥିବୀ ଆପ ତେଜମାନ ଏକାଶେ ତାହାର ସଦନ। ଜ୍ଞାନ ଇନ୍ଦ୍ରିୟ ପାଞ୍ଚ ମନ ତହିଁରେ ଷଟ କୂଳ ଜାଣ। ଏ କ୍ରିୟା ଶକ୍ତି ତହିଁ ହାଟ ପଞ୍ଚ ବିଷୟ ତହିଁ ବାଟ। ପ୍ରକୃତି ପଞ୍ଚବିଂଶ ଗୁଣ ଏ ରୂପେ ସେ ହାଟ ଭିଆଣ। ଏ ପାପ ପୁଣ୍ୟ କର୍ମ ଦୁଇ କ୍ରୟ ବିକ୍ରୟ ତହିଁ ହୋଇ। ଏ ସଙ୍ଗେ ମନ ସଞ୍ଚରଇ ସୁକର୍ମ ବିକର୍ମ ଚଳଇ। ସେ ହାଟେଶ୍ୱରୀ ବୁଦ୍ଧି ଥିଲା ସେ ତୋର ମନ ବନ୍ଦୀ କଲା। ତୁ ଭୋଗ କଲୁ ତାକୁ ତହିଁ ମୋତେ ତୁ ସମ୍ପାଦିଲୁ ନାହିଁ। ଏକାନ୍ତେ ନାରୀ ସଙ୍ଗ କଲୁ ଏ ପାପ ଦଶା ତୁ ଲଭିଲୁ। ନୋହୁ ତୁ ବିଦର୍ଭ ଦୁହିତା ଏ ବୀର ନୋହେ ତୋର କାନ୍ତ। ନୋହୁ ତୁ ବିଦର୍ଭ ଦୁହିତ ଏ ବୀର ନୋହେ ତୋର କାନ୍ତ। ତୋ ନୋହୁ ତୁ ବିଦର୍ଭ ଦୁହିତି ଯା ଲାଗି ତୋର ଏ ଦୁର୍ଗତି। ମୁଁ କରିଅଛି ଏହୁ ମାୟା ପୁରୁଷ ପ୍ରକୃତିରେ କାୟା। ଛାଡ଼ ଏ ମାୟା ମୋହ ଅତି ଆମ୍ଭେ ବେନି ହଂସ ସଙ୍ଗତି। ଏ ତୁମ୍ଭ ଆମ୍ଭ ନୋହେ ଭିନ୍ନ ଏ ବେନି ଏକ କରି ଚିହ୍ନ। ଯେ ବା ପଣ୍ଡିତ ଜ୍ଞାନମତି ଏ ବେନି ଭେଦ ନ କରନ୍ତି। ଅଜ୍ଞାନେ ଜ୍ଞାନ ଧର୍ମ ଭେଦ ଅବିଦ୍ୟା ବିଦ୍ୟାର ଏ ଖେଦ। ଯେହ୍ନେ ମୁକୁରେ ଦେଖେ ଦେହି ଏକଇ ଅଙ୍ଗ ଦିଶେ ଦୁଇ। ମୁକୁର ନଥିଲେ ନ ଦିଶେ ଏମନ୍ତ ଏ ଭେଦ ବିଶେଷେ। ନାରଦ କହନ୍ତି ସଦୟେ ଶୁଣ ପ୍ରାଚୀନ ନୃପରାୟେ। ଏ ଯେ ଅଧ୍ୟାତ୍ମ ଦିବ୍ୟ ଜ୍ଞାନ କହିଲୁ ପରୋକ୍ଷବାଦେଣ। ପରୋକ୍ଷବାଦ ପ୍ରିୟ ହରି ଏଣୁ ଯେ କହିଲୁ ବିସ୍ତାରି। ଚତୁର୍ଥ ସ୍କନ୍ଧେ ଭାଗବତ ଏ ପୁରଞ୍ଜନର ଚରିତ। ଏ ଅଷ୍ଟବିଂଶତି ଅଧ୍ୟାୟରେ ପ୍ରାକୃତ ଭାଷା ଏ ପ୍ରକାରେ। ଏହା ଶ୍ରବଣେ ପ୍ରାଣୀଙ୍କର ଖଣ୍ଡିବ ବହୁ ଦୁଃଖ ଘୋର। ସନ୍ଥ ଚରଣେ ଦେଇ ଚିତ୍ତ ବର୍ଣ୍ଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନ ନାମ ଅଷ୍ଟବିଂଶୋऽଧ୍ୟାୟः।